ଅହମିଆ ସାହିତ୍ୟର ପ୍ରଖ୍ୟାତ ସାହିତ୍ୟିକ ହେଉଛନ୍ତି ଲକ୍ଷ୍ମୀନାଥ ବେଜବରୁଆ। ସାହିତ୍ୟର ସବୁ ବିଭାଗରେ ରହିଥିଲା ତାଙ୍କର ଦଖଲ। ସେ ଥିଲେ ଏକାଧାରରେ ଜଣେ କବି, ଔପନ୍ୟାସିକ, ନାଟ୍ୟକାର, ଗାଳ୍ପିକ, ଶିଶୁ ସାହିତ୍ୟିକ। ଏ ହେଉଛି କବିଙ୍କର ସାହିତ୍ୟ ସାଧନା ଗୃହ। ମହାନଦୀ କୂଳକୁ ଲାଗି କଚେରୀ ଛକ ପାଖରେ ରହିଛି କବିଙ୍କ ସାଧନା ଗୃହ। ଏଇଠାରେ ବସି ସେ ସାହିତ୍ୟ ସାଧନା କରୁଥିଲେ। 1917ରୁ 1937 ମସିହା ପ୍ରାୟ 20 ବର୍ଷର ସମ୍ବଲପୁର ରହଣୀ ଭିତରେ ଏହି ଘରେ ହିଁ ସେ ରଚନା କରିଥିଲେ ଅହମିଆ ଭାଷାରେ ଅନେକ କାଳଜୟୀ କୃତି। ପୂର୍ବରୁ ଏହି ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଓଡ଼ିଶା ଓ ଆସାମ ସରକାରଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ସ୍ତରୀୟ କଥାବାର୍ତ୍ତା ପରେ ଘରଟିର ନବୀକରଣ କରାଯାଇ ଏକ ଐତିହ୍ୟ ସ୍ମାରକୀରେ ପରିଣତ ଲାଗି ନିଷ୍ପତ୍ତି ହୋଇଥିଲା। ଇଣ୍ଟାକ୍ ପକ୍ଷରୁ ପୁରୁଣା ଗୃହର ମୌଳିକ ଢାଞ୍ଚାକୁ ଅକ୍ଷୁର୍ଣ୍ଣ ରଖି ମରାମତି ଓ ନବୀକରଣ କାମ କରାଯାଇଛି। ଗୃହ ଭିତରେ ଥିବା 3 ପ୍ରକୋଷ୍ଠରେ ପ୍ରଦର୍ଶନୀ ଗ୍ୟାଲେରୀ ଓ ଲାଇବ୍ରେରୀ ବି କରାଯିବ। ଆସନ୍ତା ସେପ୍ଟେମ୍ବରରେ ଏହି ଐତିହ୍ୟ ଗୃହକୁ ରାଜ୍ୟ ସଂସ୍କୃତି ବିଭାଗକୁ ହସ୍ତାନ୍ତର କରାଯିବାର ଯୋଜନା ରହିଛି। ସାଧନା ଗୃହଠାରୁ ମାତ୍ର କିଛି ଦୂରରେ ରାସ୍ତାର ଅପର ପାର୍ଶ୍ୱରେ ଥିବା ଅନ୍ୟ ଏକ ଜରାଜୀର୍ଣ୍ଣ ଗୃହ ବି ବେଜବରୁଆଙ୍କର। ଖୁବ୍ ଶୀଘ୍ର କବିଙ୍କର ସେହି ଘରର ନବୀକରଣ କାର୍ଯ୍ୟ କରାଯିବାର ଯୋଜନା ଅଛି। ସ୍ମାରକୀର ଲୋକାର୍ପଣ ପରେ ଏହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି ସମ୍ବଲପୁର ପର୍ଯ୍ୟଟନ ବିଭାଗ ଉପନିର୍ଦ୍ଦେଶକ। କାମ ପ୍ଲାଷ୍ଟର ହେଇଛି, ଆମର ଚୂନଗୁଡ଼ ଆଉ ଆମର ଯେଉଁ ବେଲ ଅଠା, କେନ୍ଦୁ ଆଉ ମେଥି ଗୁଡ଼ ଏସବୁରେ ପ୍ଲାଷ୍ଟର ହେଇଛି। ତାପରେ କଲର୍ ହେଇଛି, ଇଲେକ୍ଟ୍ରିକ୍ କାମ ହେଇଛି, କବାଡ଼ ଝରକା ଲାଗିଛି। ପୁରା ଭାଙ୍ଗି କିଛି ନଥିଲା, ପୁରା ଅବସ୍ଥା ପୁରା ଶୋଚନୀୟ ଥିଲା। ଆମର ଗୋଟେ ଟୁରିଜିମ୍ ଫ୍ଲୋ ହେବ ବୋଲି ଆମେ ଆଶା ରଖିଛୁ ଆସାମରୁ, ଏବଂ ଆସୁଛନ୍ତି ମଧ୍ୟ। ପ୍ରତ୍ୟେକ ବର୍ଷ ଆମେ ଦେଖୁଛୁ କିଛି ଆସାମରୁ ଲୋକ ଆସୁଛନ୍ତି ଏବଂ ସେମାନେ ସେ ସ୍ଥାନକୁ ପଚାରିକି ଯାଉଛନ୍ତି, ଦେଖୁଛନ୍ତି। ଆସାମରେ ସାହିତ୍ୟ ରଥି ବୋଲି ବେଜବରୁଆଙ୍କୁ ଆଖ୍ୟା ଦିଆଯାଇଛି। ଲକ୍ଷ୍ମୀନାଥ ବେଜବରୁଆଙ୍କ ଜୀବନୀ ଉପରେ ଅନେକ ତଥ୍ୟ ସଂଗ୍ରହ ସହ ତାଙ୍କ ଜୀବନୀକୁ ନେଇ ପୁସ୍ତକ ରଚନା କରିଛନ୍ତି ସମ୍ବଲପୁରର ଦୀପକ ପଣ୍ଡା। ସେ ମଧ୍ୟ ବେଜବରୁଆ ସ୍ମୃତିରକ୍ଷା ସମିତିର ମୁଖ୍ୟ ଅଛନ୍ତି। ତାଙ୍କ କହିବା ଅନୁସାରେ ବେଜବରୁଆଙ୍କ ଅହମିଆ ସାହିତ୍ୟ କୃତିରେ ସମ୍ବଲପୁରର ବିଭିନ୍ନ ଅଞ୍ଚଳ ଓ ଘଟଣା ପ୍ରବାହ ପ୍ରତିଫଳିତ ହୋଇଛି। ବେଜବରୁଆଙ୍କ ସାଧନା ଗୃହଟି ଏବେ ଐତିହ୍ୟ ସ୍ମାରକୀରେ ପରିଣତ ହେଉଥିବାରୁ ଆସାମବାସୀ ବି ଖୁବ୍ ଖୁସି। ସାହିତ୍ୟର ପ୍ରତ୍ୟେକ ଦିଗକୁ ସେ ସ୍ପର୍ଶ କରିଛନ୍ତି, ଏବଂ କେବଳ ସ୍ପର୍ଶ କରିନାହାନ୍ତି, ସେ ସୁନ୍ଦର ଭିତ୍ତିଭୂମି ସ୍ଥାପନ କରିଛନ୍ତି, ଦୃଢ଼ ମୂଳଦୁଆ ପକାଇଛନ୍ତି। ତାଙ୍କର ଆତ୍ମଜୀବନୀ ଯେଉଁ ରହିଛି, ମୋର ଜୀବନ ସ୍ମରଣ, ସେଠି ସମ୍ବଲପୁର ବାବଦରେ ବହୁତ କିଛି ଅଛି। ତାଙ୍କର ପୁଣି ଦିନଲେଖା ଗୋଟେ ଡାଇରୀ ଯାହାକି ପରେ ସଂକଳିତ ହେଇଛି, ସେଠି ମଧ୍ୟ ସମ୍ବଲପୁର ବାବଦରେ ଅନେକ କିଛି ଅଛି। ବେଜବରୁଆଜୀକା କର୍ମଭୂମି ମେ ଯୋ ଘର ବନା ହେ ୟେ ଘର ଆସାମ ଓ ସମ୍ବଲପୁର କା ବିଚ ମେ ଏକ ବ୍ରିଜ କି ତରହ କାମ କରେଗି। ସାହିତ୍ୟ, କଲା, ସଂସ୍କୃତି, ପର୍ଯ୍ୟଟନ ଅନେକ ସାରି ବିଷୟକୁ ଲେକେ ଇସମେ ମହତ୍ତ୍ୱ ରଖେଗା। ବିଶିଷ୍ଟ ଅହମିଆ ସାହିତ୍ୟ ରଥି ଲକ୍ଷ୍ମୀନାଥ ବେଜବରୁଆଙ୍କର ଜରାଜୀର୍ଣ୍ଣ ଏହି ସାଧନା ଗୃହଟି ଏବେ ନୂଆ ରୂପ ପାଇଲାଣି। ଆଉ କିଛିଦିନ ପରେ ଏହା ଏକ ଐତିହ୍ୟ ସ୍ମାରକୀ ରୂପେ ଉଭା ହେବ। କ୍ୟାମେରା ପର୍ସନ ଅନନ୍ତ ସଂଜୟ କୁମାର ଜେନା, ଓଟିଭି।